everyone. देखो ना हम मंदिर, देखो ना हम घर, देखो ना हम बैग, देखो ना डीजे बनेइथिने, देखो ना हम घर, देखो ना हम घर. Oh no. देखो ना हम ठाकुर. एही हम जात्रा हवा, देखो ना हम रास्ता. हलो हलो रास्ता आसन. 哎呦我的妈！ चलो ଯିବା आंब गछ. ଆମ ଗାଈ ଆଉଚି ଏଇ ଆମେ ତ ଆମ ଗାଈ ଆଉଚି କଦଳୀ ଗଛ ନିଆଁ ଲାଗି ଯାଇତା ଆଇଛି ଦେଖନ୍ତୁ ଆମ ଚିଅଲଟା 哎呦我的妈！ ମାଡ଼ ଖାଇଥିଲେ ପୁଣି ଦେଖନ୍ତୁ ଆମ ବେଞ୍ଚ ଦେଖନ୍ତୁ ଆମ ଦୋକାନ ଦେଖନ୍ତୁ ଚଉରା ଏଟା ବେଲ ଗଛ ଉପରେ ଶିବ ରହିଛନ୍ତି ଦେଖନ୍ତୁ ଆସନ୍ତୁ ଦେଖନ୍ତୁ ଦେଖନ୍ତୁ ଆମ ନେଇ ଘର ଆଉ ତାପରେ ନାହାନ୍ତି ଯାଇଛନ୍ତି କୁଆଡେ ଗୋଟେ କାଲିକି ଆସିନେ ଦେଖେ ତମେ 哎呦我的妈！ ଆମ ପାଇନ ଭାଇଜି ପୂଜା ହବ ଆମ ଘର କଳସ ପୂଜା ହଉଛି ଆମ କଳସ ପୂଜା ହଉଛି ଦେଖନ୍ତୁ ଆଉ ଗୋଟେ କଳସ ପୂଜା ହଉଛି